କାହିଁ ଗଲା ସେ ମା କାଲି ଦେଇଥିଲୁ ଯେନ୍ ଷ୍ଟାଟସ୍ ଥି କାହିଁ ଗଲା ସେ ମା କାଲି ଦେଇଥିଲୁ ଯେନ୍ ଷ୍ଟାଟସ୍ ଥି କାହିଁ ଗଲା ସେ ମା କାଲି ଦିଶୁଥିଲା ଯେନ୍ ଫେସବୁକ୍ ଥି କାଲିର ଦିନଟା ମା ପାଶେ ରହି ଉଠେଇଥିଲୁ ଯେନ୍ ସେଲ୍ଫି କାଲିର ଦିନଟା ମା ପାଶେ ରହି ଉଠେଇଥିଲୁ ଯେନ୍ ସେଲ୍ଫି ବାକି ଦିନ ଯାକ କାଁ ହେଲା ଯେ ଆଡ଼୍ କରିଦେଉଛୁ ତୋର ଗେଲ୍ଫି ହାପି ମଦର୍ସ ଡେ ସଭେ ଲେଖି ଜାନ୍ସନ୍ ହେଡ଼ା ବଡ଼ କଥା ନୁହେଁ ହାପି ମଦର୍ସ ଡେ ସଭେ ଲେଖି ଜାନ୍ସନ୍ ହେଡ଼ା ବଡ଼ କଥା ନୁହେଁ ତୁ ଯେତେ ବଡ଼ ଭୁଲ କଲେ ବି ମା କେବେ ମୋରକୁ ଖରାପ ନାଇଁ କୁହେ କାଲି ତୁଇ ମିଠା ଖୁଆଉଥିଲୁ ମାକେ ଆଜି ନାଇଁ ଯାଉଛୁ ତାର ପାସ୍କେ ତୋର ମାଇଝି ଶିଖେଇଦେଲା କାଇଁ ମନ୍ତର ଯେର୍ ମା ଖଟୁ ନାଇଁ ଉଠି ନାଇଁ ପାର୍ବା ତାହାକେ କହୁଛୁ ତୁଲି ଜାତି ପତର ତୁଲି ଜାତି ପତର ତୁଲି ଜାତି ପତର ଫେର୍ ଥରେ ମା ଟାକି ରହିଛେ କେବେ ଫେନ୍ ମଦର୍ସ ଡେ ଆସ୍ବା ମୋର୍ ପୁଅକେ ଛିଁ ପାର୍ମି ମତେ ସେ ଟିକେ ଛିଁବା ଲୋକ ଦେଖାନିଆ କହିଦେଲୁ ସିନେ ଆଇ ଲଭ୍ ମାଇ ମମ୍ ଲୋକ ଦେଖାନିଆ କହିଦେଲୁ ସିନେ ଆଇ ଲଭ୍ ମାଇ ମମ୍ ହେଲେ ତୋର କାରନାମା ସବୁ ଦେଖୁଛି ନାଇଁ ଛାଡ଼େ ତତେ ଯାଉ ଏତ୍କି ଦିନ ଏତ୍କି ଯଦି ଭଲ ପାଇବା ଅଛେ କେବେ ବୃଦ୍ଧାଶ୍ରମ ନାଇଁ ଖୋଲିଥିତା ଏତ୍କି ଯଦି ଭଲ ପାଇବା ଅଛେ କେବେ ବୃଦ୍ଧାଶ୍ରମ ନାଇଁ ଖୋଲିଥିତା ଯିଏ ବୁଆ ମାଆକେ ଘରୁ ନିକଳେ ଦେଇଛେ ସେ ବି ପଢ଼ୁଛେ ଭାଗବତ ଗୀତା ଯିଏ ବୁଆ ମାଆକେ ନିକଳେ ଦେଇଛେ ସେ ବି ପଢ଼ୁଛେ ଭାଗବତ ଗୀତା ମୋର ଆଡ଼ୁ ଭାଇ ଏତ୍କି ଗୁହାରି ମାଆକେ ସବୁଦିନ ଭଲ ପାଉଥିବୁ ମୋର ଆଡ଼ୁ ଭାଇ ଏତ୍କି ଗୁହାରି ମାଆକେ ସବୁଦିନ ଭଲ ପାଉଥିବୁ ସବୁଦିନ ତାର ସାଙ୍ଗେ ଥିବୁ ମାଆକେ କେବେ ନାଇଁ କହିଦେବୁ ସବୁଦିନ ତାର ସାଙ୍ଗେ ଥିବୁ ମାଆକେ କେବେ ନାଇଁ।